Good morning, ma'am. Morning. How are you? I am fine. How are you, children? We are fine, thank you, ma'am. Sit down. Thank you, ma'am. ଆଜି ଆମେ କ'ଣ ଶିଖିବା? ଓଡ଼ିଆର ବର୍ଣ୍ଣମାଳା। ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଅଛି? ଟୋଟାଲ କେତୋଟି ବର୍ଣ୍ଣ ଅଛି ଓଡ଼ିଆରେ? 49ଟି। ହେଲା? ଅ ଠାରୁ ଲ ପର୍ଯ୍ୟନ୍ତ। ଆଜି ଆମେ ସ୍ୱରବର୍ଣ୍ଣ ଶିଖିବା। ଜାଣିଛ? ଏଇଟା କ'ଣ? ଏ ଡାଇଗ୍ରାମ ଦେଖୁଛ? ଅ ରେ କ'ଣ ଲେଖା ଅଛି? ଅରଟ, ଆ ରେ ଆଟ, ଇ ରେ ଇଟା, ଦୀର୍ଘ ଇ ରେ ଇସ, ହର୍ଷ ଉ ଉଇ, ଦୀର୍ଘ ଉ ଉରୁ, ରୁ ରେ ଋଷି, ହେଲା? ଏ ରେ ଏକ, ଐ ରେ ଐର, ଓ ରେ ଓଟ, ଆଉ ରେ ଔଷଧ। ହେଲା? ଶିଖିଲ? ମନେ ରହିଲା? କହିଲେ ଅ ଠାରୁ ଆଉ ପର୍ଯ୍ୟନ୍ତ କହ। ଅରେ ଅରଟ, ଆରେ ଆଟ, ଇରେ ଇଟା, ଦୀର୍ଘରେ ଇସ, ହ୍ରସ୍ୱରେ ଉଇ, ଦୀର୍ଘରେ ଉନ, ଋରେ